ନା ଅଛି ପରିବାର, ନା ନିଜର ଘର। ଭିକ୍ଷାବୃତ୍ତିରୁ ଯେତିକି ମିଳେ, ତାହା ତାଙ୍କର ରୋଜଗାର। ସେତିକିରେ ପେଟକୁ ଗଣ୍ଡେ ଖାଇ ବଞ୍ଚିଛନ୍ତି କୁଷ୍ଠ ରୋଗାକ୍ରାନ୍ତ 70 ବର୍ଷୀୟ ବୃଦ୍ଧା ବାରିକାଣ୍ଡି। ଦଳିତ ବର୍ଗର ଏହି ବୃଦ୍ଧାଙ୍କ ପାଇଁ ଆଖି ବୁଜି ଦେଇଛି ଆମ ବ୍ୟବସ୍ଥା। ମୋର କାର୍ଡ ଅଛି, ଚାଉଳ କାର୍ଡ ଅଛି। ଦଉ ତ ନାହାନ୍ତି ଏଇ ଆଖି ସକାଶେ। ଆଉ ଆଖି ହଉନାହିଁ ବୋଲି, ଟିପ ହଉନାହିଁ ବୋଲି ଦଉନାହିଁ। ଇଏ କେଉଁ ଦୁର୍ଗମ ଉପାନ୍ତ ଅଞ୍ଚଳର ମଣିଷର କଥା ନୁହେଁ। ଖୋଦ୍ ରାଜଧାନୀ ଛାତି ଉପରେ ବଞ୍ଚିଥିବା ଜଣେ ଅସହାୟ ବୃଦ୍ଧାଙ୍କର ଜୀବନ କାହାଣୀ। ମୃତ ଭଉଣୀର କଙ୍କାଳ ବ୍ୟାଙ୍କକୁ ବୋହିଥିବା ଜିତୁ ମୁଣ୍ଡାଙ୍କ କାହାଣୀଠାରୁ ବି କିଛି କମ୍ ଯନ୍ତ୍ରଣାଦାୟକ ନୁହେଁ। ଟିକେ ଭଲ କରି ଶୁଣନ୍ତୁ ତାଙ୍କୁ। ମତେ ସେଇ 200 ନା 300 କି 400 ଦଉଛନ୍ତି। ଆଉ ବାକି 1000 ଟଙ୍କା ଦେବା କଥା? ସେତିକି ତ ଦଉଛନ୍ତି। ମୁଁ ତ ଯାଇନି, ଆକାଉଣ୍ଟରେ ଛାଡୁଛି ଯେ ଆଉ। ଏ ପଇସାଟା କିଏ ଦଉଛି? କାହା ପାଖକୁ ଯାଇକି ଆଣୁଥିଲ? ମୁଁ ଜାଣିପାରିବିନି ବାପା, ସେ କିଏ ଦଉଛି। ଆଇଥିଲା ଯେ ଟଙ୍କା କ'ଣ ରହିଲା ବୋଲି ଆଉ ଘରେ ହେଲାନି, ସେ ଅଧା ଅଛି। ଭୁବନେଶ୍ୱରର ଧଉଳି ଗାଁରେ ଏହି ବୃଦ୍ଧାଙ୍କ ଘର। ନିଜର ବୋଲି କେହି ନାହାନ୍ତି। ଏକ ଅଭିଶପ୍ତ ଜୀବନକୁ ଧରି ଏକା ଏକା ବଞ୍ଚିଛନ୍ତି। ବାଁ ହାତରେ ଭିକ୍ଷା ଥାଳି ଏବଂ ଡାହାଣ ହାତରେ ଆଶ୍ରାବାଡ଼ି ତାଙ୍କ ବଞ୍ଚିବାର ରାହା। ପ୍ରତିଦିନ ସକାଳୁ ଗାଁରୁ ବାହାରି 2 କିଲୋମିଟର ପାହାଡ଼ ଚଢ଼ୁଛନ୍ତି ଆଉ ସଞ୍ଜରେ ଫେରୁଛନ୍ତି। ଶାନ୍ତିସ୍ତୂପ ତଳେ ଭିକ୍ଷାବୃତ୍ତି କରି ପୋଷୁଛନ୍ତି ପେଟ। ବାରିକାଣ୍ଡିଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, ମାତ୍ର ବଦଳରେ ମିଳୁଛି ଯନ୍ତ୍ରଣା, ପ୍ରତାରଣା। ଛାତ ନାହିଁ କି ଛପର ନାହିଁ। ରାସନ କାର୍ଡ ଅଛି, ଚାଉଳ ମିଳୁନି। ମଧୁବାବୁ ପେନ୍ସନ ଯୋଜନା ହରିଲୁଟ। 700 ଟଙ୍କାର ସ୍ୱତନ୍ତ୍ର ଭତ୍ତା ବି ଗାଏବ। ଗୁହାରି କଲେ କେହି ଶୁଣୁନାହାନ୍ତି। ଭୋଟ ଏଥର ଗାଈରେ ବାଡ଼େଇବି ତାଙ୍କୁ, ସତ କଥା। ଅପମାନ କରିବି ତାଙ୍କୁ, ଛାଡ଼ିବିନି କି ଯିବି ନାହିଁ ଭୋଟ ଦେବାକୁ। ଯେଉଁ ଭୋଟ ଆସୁ, ଜମା ଯିବିନି। ନ ନା କଟି ଯାଉ କହିବି ବାପା। ଶୋଧିବି ତ ତାଙ୍କୁ। ଆଉ କାହିଁ ଯିବି ଭୋଟ ଦେଲେ? ତ ମୋତେ ଚାଉଳ ମୁଠା ଦଉନ ନା। ଉପାନ୍ତ ଅଞ୍ଚଳର ଜିତୁ ମୁଣ୍ଡା ହୁଅନ୍ତୁ କି ରାଜଧାନୀର ଛାତିର ବାରିକାଣ୍ଡି ହୁଅନ୍ତୁ, ଦଳିତ ନିଷ୍ପେଷିତଙ୍କ ପାଇଁ ଏହା ହେଉଛି ବ୍ୟବସ୍ଥାର ବିକଳ ଚିତ୍ର। ସବକା ସାଥ, ସବକା ବିକାଶର ନାରା ଦେଉଥିବା ଲୋକଙ୍କର ସରକାର ଏହାକୁ ବୁଝିବେ ତ? ବ୍ୟୁରୋ ରିପୋର୍ଟ, ମିଡ୍ ଡେ ଓଡ଼ିଶା।